ସାର୍ କେମିତି ଦେଖୁଛନ୍ତି, ଯେଭଳି ଭାବରେ କୁହାଯାଉଥିଲା ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିବନି, କିନ୍ତୁ ଲଗାଣ ବର୍ଷାରେ ଆଜି ଆମେ ଦେଖୁଛେ ସକାଳୁ ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ଜାରି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ସୂଚନା ଜାରି କରାଯାଇଥିଲା କି ଯେଉଁ ବାତ୍ୟା ରହିଥିଲା ତାର ବିଶେଷ ପ୍ରଭାବ ରହିବନି, ଅର୍ଥାତ୍ ପବନ ଜନିତ ପ୍ରଭାବ ରହିବନି, କିନ୍ତୁ ବର୍ଷା ପାଇଁ ପୂର୍ବରୁ ହିଁ ଆମେ ଆକଳନ କରିଥିଲୁ। ଏବଂ ଖାସ କରିକି ଯଦି ଦେଖିବା ଗତ 24 ଘଣ୍ଟାରେ ଯେଉଁ ବର୍ଷା ଅନୁଭୂତ ହୋଇଛି ଆମର କୋରାପୁଟରେ ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ତା ସହିତ ଆମର ଯେଉଁଟା ରହୁଥିଲେ ସେମିଳିଗୁଡ଼ାରେ ପାଖାପାଖି 86 ମିଲିମିଟର ଏବଂ କୋରାପୁଟ ସହରରେ 67.2, ତା ସହିତ ଆମର ଯଦି ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଥିଲା। ଏବଂ ଆଜି ପାଇଁ ଯେଉଁ ଆକଳନ ରହିଥିଲା ମୁଖ୍ୟତଃ ଭାବରେ ଆମେ ଯଦି ଦେଖିବା ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ରହିଥିଲା ଆକଳନ, ଏବଂ କିଛି ଆଭ୍ୟନ୍ତରୀଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରି ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଥିଲା। ଖାସ କରିକି ଯଦି ଦେଖିବା ଆମର ଯେଉଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ଆମର ଯେଉଁ ଗଜପତି, ଗଞ୍ଜାମ ଏବଂ ନୂଆପଡ଼ା ଏସବୁ ଜିଲ୍ଲାରେ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଥିଲା। ତା ସହିତ ଆମର ଦକ୍ଷିଣ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମଧ୍ୟ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିବ। ଆଜି ମଧ୍ୟ ଆମର ଯେଉଁଟା ସକାଳ ସମୟରୁ ଯେଉଁଟା ପୁରୀ ରହିଲା, ତା'ପରେ ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଖାସ କରି ଭୁବନେଶ୍ୱର ସହରରେ ମଧ୍ୟ ଆମେ ସକାଳଠାରୁ ଝିପିଝିପି ବର୍ଷା, ବର୍ତ୍ତମାନ ଇଣ୍ଟେନ୍ସ ରେନ୍ଫଲ୍ କଣ୍ଟିନ୍ୟୁ କରୁଛି। ଆମେ ଅନୁମାନ କରୁଛେ ଆଜି ଯେଉଁ ରହୁଛି ଅପରାହ୍ନ ଯେଉଁ ରହୁଛି ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକାର ପାଗ ରହିବ, କୋହଲା ପାଗ ରହିବ, ଅଧିକାଂଶ ସ୍ଥାନରେ କୋହଲା ପାଗ ରହିବ, ଏବଂ ଯେଉଁ ବର୍ଷା ରହୁଛି ଟ୍ୱିନ୍ ସିଟିରେ ମଧ୍ୟ ଏହି ପ୍ରକାର ପାଗ ରହିବ ବୋଲି ପୂର୍ବାନୁମାନ ଜାରି କରିଛନ୍ତି। କୃଷି ପାଇଁ ଯେତେବେଳେ କାରଣ ଏହି ସମୟଟା ଧାନ କଟା, ଲୋକମାନେ ଧାନ ମଧ୍ୟ କାଟୁଛନ୍ତି, ତାଙ୍କ ପାଇଁ ପୂର୍ବରୁ ଯେଉଁ ସୂଚନା ଜାରି କରାଯାଉଥିଲେ କାରଣ ଯେଉଁ ପବନ ସାମାନ୍ୟ ରହୁଥିଲା ସେ ପବନରେ ଆମର ଗଛ ପଡ଼ିଯିବାର, ଧାନ ପାଚିଲା ଧାନ ପଡ଼ିଯିବାର ସମ୍ଭାବନା ଥାଏ, ତେଣୁ ଯେହେତୁ ଧାନ ଏବଂ ପରବର୍ତ୍ତୀ ସମୟରେ ବର୍ଷାର ଯେଉଁ ପୂର୍ବାନୁମାନ ଥିଲା ତେଣୁ ଆବଶ୍ୟକ ନାଳି କାଟି ତାକୁ ଜଳ ନିଷ୍କାସନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଦେଇ ଜାରି କରିଥିଲା। ତା ସହିତ ଆମର ଯେଉଁ ପରିପକ୍ୱ ଧାନ ପାଚିଲା ଫସଲ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକୁ ଆମର ଅମଳ କରି ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ କରିବା ପାଇଁ ମଧ୍ୟ ଆମ ତରଫରୁ ପୂର୍ବରୁ ହିଁ ସୂଚନା ଜାରି କରାଯାଇଥିଲା। ଦେଖନ୍ତୁ, ବର୍ଷା ମୁଖ୍ୟତଃ ଭାବରେ ଯେଉଁ ପ୍ରଭାବ ରହୁଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ, ଏବଂ ଆସନ୍ତାକାଲିଠାରୁ ବର୍ଷାର ଯେଉଁ ବିସ୍ତୃତି ରହୁଛି ତାହା ଯଥେଷ୍ଟ କମିଯିବ, ଏବଂ ଆସନ୍ତାକାଲିଠାରୁ କୌଣସି ରାଜ୍ୟ ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇନି। ଦେଖିବା ଯଦି ଆମର ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ, ଖାସ କରିକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ, ମଡରେଟ୍ ରେନ୍ଫଲ୍ ଅର୍ଥାତ୍ ଆପଣଙ୍କର 30-40 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଆମେ ଯଦି ଦେଖିବା ମାଲକାନଗିରି, କୋରାପୁଟ, ତା ସହିତ ଆମର ଯେଉଁ ରହୁଛି ନବରଙ୍ଗପୁର, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ବୋଲି କୁହାଯାଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।